ଇଏ ଯେଉଁ ଶୀତ ପଡ଼ୁଛି, ଏ ଶୀତରେ ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ଯାହା ହଉ, ଚଟେଇ ବୁଣା ସରିଗଲା, ଏବେ ଆଚାର ବନେଇ ବି ଦେଲି। ଆଉ ଖରା ଆସିଲାଣି, ଆକୁ ଟିକେ ଖରାରେ ଶୁଖେଇ ଦେଲେ ବାସ୍ ପାଗ ହେଇଯିବ। ଆଉ ପଖାଳ ଭାତକୁ ଆଚାର ଆଉ କିଏ ସମ୍ଭାଳେ? ହେଲେ ମୋ ଝିଅକୁ କ'ଣ ସମ୍ଭାଳି ହେବ? ସବୁ ପରା ଲୁଚେଇକି ଚୋରି କରିକି ନେଇକି ସ୍କୁଲ ପଳେଇବ, ନେଇକି ସେଠି ସବୁ ଖାଇବ। ବିଲକୁ ଯାଇଛି, ଯାହା ହଉ ଜାଣିନାହିଁ ମୁଁ ଆଚାର ବନଉଛି ବୋଲିକି। ମା ମା, ମୁଁ ବିଲରୁ ଆସିଗଲି। ଏ ବାବାରେ, ତୁ ମା ଲେମ୍ବୁ ଆଚାର ବନେଇ ସାରିଲୁଣି? ବଢ଼ିଆ ହେବ, ମୁଁ ସ୍କୁଲକୁ ନେଇକି ଯିବି ଆଜି। ମା, ତୁ ଦବୁ ମୋତେ ଖଣ୍ଡେ? ହଉ, ତୁ ଦେଲୁ ଆଗ, ମୁଁ ଚାଖିକି ଖଣ୍ଡେ ଖାଏ କେମିତି ହେଇଛି। ମା, ତୁ ଦେଖୁଛୁ କ'ଣ? ଦେ ଆଗ, ମୁଁ ଚାଖିକି ତୋତେ କହିବିନି ତୁ ଆଚାରଟା ଭଲ ବନେଇଛୁ କି ଖରାପ ବନେଇଛୁ। ହଉ ହଉ, ଦେଖା। ହେଲେ ଲଙ୍କା ଅଧିକା ପଡ଼ିଛି, ଖାଇପାରିବୁ ନା ନା ଉହୁ ହବୁ? ତୁ ସବୁବେଳେ ଚୁରି କରିକି ନେଇ ଖାଇଦେଉଛୁ, ସେଇଥିପାଇଁ ମୁଁ ଅଧିକା ଲଙ୍କା ପକେଇଛି। ମା, ତୁ କେତେ ଲଙ୍କା ପକେଇ ଦେଇଛୁ! କିନ୍ତୁ ବଢ଼ିଆ ହେଇଛି। ଆଚାରରେ ଯେତେ ଲଙ୍କା ପଡ଼ିଲେ ମାନେ ବଢ଼ିଆ ଲାଗିବ। ମା, ବଢ଼ିଆ ହେଇଛି। ହଉ ହଉ, ତୁ ଯା ଗାଧେଇବୁ ଯା, ମୁଁ ନେଇକି ଆଚାରଟା ନେଇକି ଶୁଖେଇ ଦେଉଛି। ଡେରି ହେଇଗଲାଣି, ଖରା ବି ଆସିଗଲାଣି। ଯା ଗାଧେଇ ଆସିବୁ ଯା। ତୁ ଏକୁଟିଆ ବିଲରୁ ଆସିଲୁ, ତୋ ବାପା କ'ଣ ବିଲରେ ରହିଗଲେ ନା କ'ଣ? ହଁ ମା, ବାପା ବିଲରେ ରହିଗଲେ, ତାଙ୍କର ବହୁତ କାମ ଅଛି କହିଲେ ତ। ଏ ମା ଏବେ ପଳେଇଲା ଘର ଭିତରକୁ, ମୁଁ ଯାଉଛି ଟିକେ ଲୁଚେଇକି ଖାଇବି। ଆଚାର ବଢ଼ିଆ ହେଇଛି, ଆଉ ସ୍କୁଲକୁ ବି ଲୁଚେଇକି ଟିକେ ନେଇଯିବି। ହଁ, ମୋ ସାଙ୍ଗମାନେ ବି ଖାଇବେ। ମାଟା ଆଉ ଟିକେ ଉଞ୍ଚାରେ ଶୁଖେଇ ଦେଲା। ହେଇ ପାଇଯାଇଛି, ମୁଁ ଜଲ୍ଦି ନେଇକି ପଳେଇଯାଏ। ମା ଯଦି ଦେଖିଦେବ ଏଇଖିଣା ଗାଳି ଦେବ। ପଳେଇଯାଏ ପଳେଇଯାଏ ଦୌଡ଼ିକି। ଓହୋ, ଏଇ ହଂସଟା କୁଆଡ଼େ ଗଲା କହନି? ଖୋଜି ଖୋଜିକି ମୁଁ ନୟାନ୍ତ ହେଲିଣି। ଏ ହେଇ ଦେଖ, ଏଇ ୟାଙ୍କରି ଘର ଆସିକି ଏଇଠି ବୁଲୁଛି। ମୁଁ ତାକୁ ଗଢ଼ିଆ, ପୋଖରୀ, ବିଲ କୋଉଠି ନାହିଁ କୋଉଠି ଖୋଜିକି ଆସେ। ର ତ ବଦମାସି ଛଡ଼ଉଛି, ର ଯାଉଛି, ର ତୋ ପାଖକୁ ଆଜି ଧରିକିନି ତ ଯଦି ପଲାରେ ନ ରଖିବି। ଏ ମା, ଇଲୁ ବାବାଲୁ, ଆଚାର ବନେଇଛନ୍ତି ୟାଙ୍କର। ଆକୁ ଦେଖିକି ତ ମୋ ପାଟିରୁ ନାଳ ବୋହିଲାଣି। ଯାଉଛି ଖଣ୍ଡେ ଚୋରି କରି ଖାଇଦେବି। ନା ନା ନା, ଚୋରି କରିବା ଠିକ୍ କଥା ନୁହେଁ। ଯାଉଛି ବଡ଼ ଅପାଙ୍କୁ କହିବି ମୋତେ ଖଣ୍ଡେ ଆଚାର ଦେବେ। ଚୋରି କରିବାଟା ଭଲ କଥା ନୁହେଁ। ନା ନା, ଯାଇ ଯାଏ ମୋ ଅପାଙ୍କୁ ଖଣ୍ଡେ ମାଗେ, ଆଉ ସମ୍ଭାଳି ପାରୁନି ମୋ ନାଳକୁ। ଏ ଅପା, ବଡ଼ ଅପା, ଏ କୁଆଡ଼େ ଗଲ ମ ଅପା? ଏ ଆଚାର ଶୁଖେଇ ଦେଇ କୁଆଡ଼େ ଗଲ? ତମ ଆଚାର ସବୁ ଚୋରି ହେଇଗଲା। ଅପା ମ, କୋଉଠି ଗଲ? ଭିତରେ କ'ଣ କରୁଛ କି? ଶୁଣୁନ ଟିକେ ଡାକିଲା ବେଳକୁ? ଆରେ ହଁ ରେ, ଓହୋ ତୁ ନା? ହଁ କହ, କ'ଣ ଡାକୁଥିଲୁ କାହିଁକି ମୋତେ? ଏ ଅପା, ମୁଁ କ'ଣ କହୁଥିଲି କି ତମେ ଯେଉଁ ନା ଆଚାର ଶୁଖେଇଛ, ଏ ମୁଁ ସେ ଆଚାରରୁ ଖଣ୍ଡେ ଖାଉଛି ଅପା, କିଛି ଖରାପ ଭାବିବନି। ଏ ତାକୁ ଦେଖିକିନା ମୋ ପାଟିରୁ ଲାଳ ବୋହୁଛି। ମୁଁ ଖାଉଛି ଅପା ଖଣ୍ଡେ। ହଉ ହଉ, ଯା ଯା, ଖଣ୍ଡେ ଖାଇବୁ, ବେଶୀ ଖାଇବୁନି, ପୁଣି ପଛରେ ଆସିକି ଖାଇବୁ ନହେଲେ। ବାବାରେ, ଆଚାର ଟିକେ ଶୁଖେଇଛି କି ନାଇଁ, ସମସ୍ତେ ବାସ୍ନା ପାଇକି ଆସିଗଲେଣି ଖାଇବାକୁ। ଆଚାରଟା ବଢ଼ିଆ ଦେଖାହେଉଛି। ଏଇଥିରୁ ଖଣ୍ଡେ ବଡ଼ଟା ଦେଖି ଉଠେଇନି, ଆଉ ଦେଖିବା ଖାଇବା କେମିତି ହେଇଛି। ବାବାଲୁ, କି ଲଙ୍କା ଢାଳିଛନ୍ତି ଅପା! ଓହ, କି ଲଙ୍କା ଢାଳିଛ ତମେ ମ! ଓହୋ ମାଲୋ ମା, ମୁଁ ଆକୁ ଖାଇପାରିବିନି। ଏତେ ଲଙ୍କା ଢାଳିକି ତମର ଆଚାର ଖାଉନା। ବାବାଲୋ ବାବା, ମୁଁ ଯାଉଛି ଦୌଡ଼ିକି ଯାଏ। ଓହୋ, ମୋ ଦରକାର ନାହିଁ ବାବା ଆଚାର ଖିଆ, ମୁଁ ଯାଉଛି ପାଣି ପିଇବି। ଓହୋ ଅପା, ତମ ଓହୋ ଏକାଥରେ ଯାଇଛି ଡିଆ ମାରିକି। ଆଚାର ଖାଇବାକୁ ଆସିଥିଲା, ମୁଁ ଆଚାରକୁ ଜାର ଭିତରେ ପୁରେଇ ଦିଏ, ନହେଲେ ଇଏ ସବୁ ଯେଉଁ ଆସିଯିବେ ନା ଗାଁରୁ, ସବୁ ଖାଇକି ସଫା କରିଦେବେ। ହଁ, 3ଟା ବୋତଲ ନେଇ ଆସିଛି, 3ଟା ଜାରରେ ଭର୍ତ୍ତି କରିଦେଲେ ହେଇଯିବ। ହଁ, ମୁଁ ଏଇଟାରେ ଭର୍ତ୍ତି କରିଦିଏ, ନହେଲେ ଇଏ ସମସ୍ତେ ଖାଇକି ଶେଷ କରିଦେବେ, ଆଉ ରଖିବେନି ମୋ ଆଚାରକୁ। ଇଏ ଯାଇକି ସମସ୍ତଙ୍କୁ କହିଦେବ, ସମସ୍ତେ ଚାଲି ଆସିବେ, କହିବେ ଖଣ୍ଡେ ଖଣ୍ଡେ ଆଚାର ଦିଅନି। ଏ ସମସ୍ତଙ୍କୁ ବାଣ୍ଟୁ ବାଣ୍ଟୁ ତ ଆମର ସରିଯାଇଥିବ। ନା ନା, ମୁଁ ଜଲ୍ଦି ଜଲ୍ଦି ପୁରେଇ ଦେଇକି ନେଇ ଘର ଭିତରେ ନେଇକି ରଖିଦିଏ। ହଁ ହଁ ହଁ, ଭର୍ତ୍ତି ହେଇଗଲା। ଏବେ ନେଇଯାଏ ଆଚାର ଗୁଡ଼ାକ ନେଇକି ରଖିଦିଏ ଭିତରେ, ନହେଲେ ମୋ ଝିଅ ବି ସବୁ ସଫା କରି